ଜୟ ଜଗନ୍ନାଥ। ଗତକାଲି ଥିଲା ପୌଷ ଶୁକ୍ଳ ଦଶମୀ ବା ଶାମ୍ବ ଦଶମୀ। ଏହା ହେଉଛି ସୂର୍ଯ୍ୟଙ୍କ ପୂଜାର ପର୍ବ। ଏହି ପୂଜା କଲେ ସନ୍ତାନ ସନ୍ତତିମାନେ ସୂର୍ଯ୍ୟନାରାୟଣଙ୍କ ଶୁଭାଶିଷ ଲାଭ କରନ୍ତି ଓ ଅସାଧ୍ୟ ରୋଗରୁ ଉପଶମ ମିଳିଥାଏ ବୋଲି ମଧ୍ୟ ପୂର୍ବପୁରୁଷରୁ ବିଶ୍ୱାସ ଅଛି। ପ୍ରଥମ ଥର ପାଇଁ ମୁଁ ମଧ୍ୟ ଏହି ପୂଜା କରିଥିଲି। ତେଣୁ ମୋ ମନରେ ମଧ୍ୟ ବହୁତ ଖୁସି ଥିଲା, କାରଣ ପିଲାବେଳୁ ମୁଁ ମୋ ମାଆଙ୍କୁ ଆମମାନଙ୍କ ପାଇଁ ଏ ପୂଜା କରିବାର ଦେଖି ଆସିଥିଲି। ସେଥିରୁ ଯେତିକି କିଛି ମୁଁ ଶିଖିଥିଲି, ପ୍ରଥମ ଥର ପୂଜା କରିବାର ଅନୁଭୂତିରେ ବହୁତ କାମରେ ଆସିଲା। ଯେହେତୁ ପ୍ରଥମ ଥର ମୁଁ ଏ ପୂଜା କରିଛି, ତେଣୁ ତ୍ରୁଟି ତ ନିଶ୍ଚିନ୍ତ ରହିଥିବ, କାରଣ ମାଆଙ୍କ ପରି ତ ଆଉ 100ରୁ 100 ଭାଗ ମୁଁ ଠିକ୍ କରିପାରିବିନି। କିନ୍ତୁ ତାଠାରୁ ଶିଖିଥିବା କିଛିଟା ଜିନିଷକୁ ମୁଁ ଏଥିରେ ବ୍ୟବହାର କରି ପୂଜାକୁ 100ରୁ 100 ଭାଗ ସଫଳ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିଛି। ଭଗବାନ ଯଦି କିଛି ତ୍ରୁଟି ଥାଏ ତାହେଲେ ମୋତେ ନିଶ୍ଚିନ୍ତ କ୍ଷମା କରିଦେବେ। ସକାଳର ଭୋଗ ମିଠା, ଫଳମୂଳ ଏବଂ ଧୂପ ନୈବେଦ୍ୟ ଦେଇକି ଅର୍ପଣ କରିସାରିବା ପରେ ଖରାବେଳେ କ୍ଷୀରି ଖେଚେଡ଼ି ଡାଲମା ଭୋଗ ଦେଇ ଏବଂ ପରିଶେଷରେ ସନ୍ଧ୍ୟା ଭୋଗର ସମାପ୍ତି ବୁଢ଼ା ଚକୁଳିରେ କରିଥିଲି। ସବୁଆଡ଼େ ନୀତି ନିୟମ ପରମ୍ପରା କିଛି କିଛି ମାତ୍ରାରେ ଭିନ୍ନ ଥାଏ। ଆପଣଙ୍କ ଏରିଆରେ କେଉଁଭଳି ଭାବରେ ଆପଣ ପୂଜା କରନ୍ତି ଆଉ କ'ଣ କ'ଣ ଭୋଗ ଦିଅନ୍ତି, ନିଶ୍ଚିନ୍ତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ସନ୍ତାନର ସୁଖ ପାଇଁ ମା କିଛି ବି କରିପାରେ, ତାହା ଓଷା ହେଉ କିମ୍ବା କୌଣସି ଅସାଧ୍ୟ କାମର ମାର୍ଗ। ମା ମାତ୍ରେ ହିଁ ପିଲାର ସୁଖ ପାଇଁ ସବୁକିଛି ବଳିଦେବା ପାଇଁ ସେ ଆଗେଇ ଆସେ। ଓଷା ତ ନାଁକୁ ମାତ୍ର, ଭଗବାନଙ୍କ ପାଖରେ ସବୁକିଛିର ମାର୍ଜନା କରିବା ପାଇଁ ସବୁବେଳେ ସେ ଆଗକୁ ଆଗେଇ ଆସେ ନିଜ ସନ୍ତାନର ସୁଖ ପାଇଁ। ଆପଣମାନଙ୍କୁ ମୋ ପୂଜାର ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ସେୟାର କରିବେ ଆଉ ଗୋଟେ ସୁନ୍ଦର କମେଣ୍ଟସ୍ ମଧ୍ୟ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ। ଆପଣମାନେ ସୂର୍ଯ୍ୟନାରାୟଣଙ୍କର ଶୁଭାଶିଷ ଲାଭ କରନ୍ତୁ। ଏତିକି ହିଁ ମୋର ଶାମ୍ବ ଦଶମୀରେ ଆପଣମାନଙ୍କ ପାଇଁ ଶୁଭେଚ୍ଛା।